जय श्री राम। कौन चल जी कौन चल जी कौन चली जेडे क्या पचारना कह मारी नहीं चापटा हजी जीवु रखा नहीं तो क्या परमिशन है गाँव को ढुकी गाँव को क्या परमिशन नहीं ना তুমি তোমার তো আগে কে যে हाँ बजरंग पिला बजरंग दल बजरंग दल पिला बजरंग दल पिला सबुठे ढुकिब एटे आम पंचायत को ढुकिया तुमको साहस देला किए किए देला कबे हाँ ढुकिया लाडू तुम घर जगह बहु हाँ का को तेरा जोड़ी हाँ कौन जो हाँ धीरे कौन बे तो कौन बे तो ना कौन मो ना हाँ धनेश्वर पात्र पात्र जा तो घरे करू एठे नहीं तुम मो पंचायत को ढुकिया तो साहस देला किए मो पंचायत को तुम घर मानिया साहस देला किए को ଖ୍ରୀଷ୍ଟିଆନ କୁ ଦୀର୍ଘ ଆମେ 50 ବର୍ଷ ହେଲାନି ମାନେ ତମେ ମତେ ନା ଦିଆ କରିବ କିରା କରିବି अरे बाबू ତମେ ଭାଇ ଭାଇ भाई भाई କାହାକୁ ବେ ବେ କିଆ କହୁଛି मो ता बड़ो भाई ନା ବେ କିଏ କାହା କହୁଛି मो ता बड़ो भाई ହଁ ହେଠୁ हेठू आउ कोन आउ ଆଚ୍ଛା ଏଇ ଧର୍ମ ଢୁକିବା ପାଇଁ ପରମିଶନ ଦେଲା परमिशन के ଆମେ ଆଗରୁ ଭାଇ ଖ୍ରୀଷ୍ଟିଆନ ତ ଯାଇନୁ ଖ୍ରୀଷ୍ଟିଆନ ଯେ ତମର ଏତେ ଲୋକମାନଙ୍କୁ ତମେ ତ ଖ୍ରୀଷ୍ଟିଆନ ଅଛ ଠିକ ଅଛ ତ ଏମାନଙ୍କୁ ନେଇକିନା କଣ ପାଇଁ କରୁଛ अरे समान काम करी आसन ଆରେ ମୁଁ କହିବି ନାଇଁ ନାଇଁ ଗୋଟେ କଥା ନାଇଁ ୟାର ଅଛି କି ନାଇଁ ସିଡ୍ୟୁଲ ଅଛି ବୋଲି ଜାଣିଛ କି ନାଇଁ ମୁଁ ଲାଇଭ ଦେଖିବି ଦେଖିବି ହଁ ଗାଇଡଲାଇନ ଦେଖା ଦେଖିବି ଦେଖା ଆରେ ଭାଇ ଶୁଣ ଯେ କହିବି ତମେ ଶୁଣ ମୋ କଥା ବାହାର କହ ଶୁଣ ନାଇଁ ଆମେ ତମେ ଚାଲ ନାଇଁ ସେମାନେ ତୁ ନାଇଁ ମୁଁ ତ ଢୁକୁଛି ଆମ ମୋ କହିବା ଉଦ୍ଦେଶ୍ୟ ଦେଖ କହିଦେବି କିଏ କହିଲା କହୁଛନ୍ତି ଯାଇନାହାନ୍ତି ଗାଁ ଲୋକ ଆମକୁ ଯାଇନାହାନ୍ତି ଆଜି ଆଜି ତୁ ନୂଆ ଆମେ 98 ମସିହାରୁ ଆମେ କେତେ ଦିନ ହବ କଲୋନି ବହୁତ ଆମେ 98 ମସିହାରୁ ପ୍ରାର୍ଥନା କରୁଛୁ ତୁ ବୁଝୁନି କି କରିବ ଆମେ ଆଜିଠୁ ନାଇଁ 98 ମସିହାରୁ ପ୍ରାର୍ଥନା କରୁଛୁ ଚର୍ଚ୍ଚ ଯାଉଛୁ ଚର୍ଚ୍ଚ ଯାଉ ଆମେ ପାଲଟା ଯାଉ ଆମେ ଯାଉ ଏଠିକି କେଉଁଠି ଶୁଣ ମୋର କହିବା ମତଲବ ତମେ ଯାଉଛ ଠିକ ଅଛି ତ ଅନ୍ୟମାନେ ଏମାନେ କଣ ପାଇଁ ଢୁକିବେ ଆସିଲେ କଣ ସୁବିଧା ହେଲା କିଏ ଆମେ ଢୁକିବେ କଣ ପାଇଁ ଗାଁରେ ଜଣେଇଛ ଗାଁରେ କିନ୍ତି ଜଣେଇବୁ ଆମେ କିନ୍ ଜଣେଇବ ନାଇଁ କିନ୍ତି ଜଣେଇବୁ ଆମେ ଏଇଟା କେତେ ବଡ ରିକ୍ସ ଜିନିଷଟା ଆଣିଛୁ କି କିଛି ରିକ୍ସ ନେଇ ହବ ଯାହାକୁ କିନ୍ତୁ risk ନାହିଁ। ଜିନିଷଟା ଯାହାକୁ ପ୍ରଥମ ଲାଗିଲା ଯାହାକୁ ଭଲ ଲାଗିଲା ସେ ଜିନିଷ ସେ କରିପାରିବ କରିପାରିବ ଯେ ଏଟା କରିପାରିବ ନାହିଁ ସଂବିଧାନ ଏଟା ରୁଲ ନାହିଁ କୋଉଟା ରୁଲ ନାହିଁ ଏଟା କୋଉଟା rule ଲେଖା ନାହିଁ। ହେଇଯିବ ମତେ ଦେଖା ରୁଲ ରୁଲ ନାହିଁ ଦେଖା ରୁଲ पाठ पढ़िछ बाबू पाठ पढ़िछ संविधान 25 रु 28 बाबत कोन लेखा अछि ଆମେ ହିନ୍ଦୁ ରାଷ୍ଟ୍ର ଗଢିବା ପାଇଁ ଆମେ କେଇ ଜାଗିଲା अरे तुमर गढ़ जा करछ गढ़ पृथ्वी रे संविधान आगो चालू कि नहीं भारत रे संविधान हमर चालू कि नहीं ମୋର ଯେତିକି ଅଧିକାର ଅଛି ଏଟା ଆମରି एटा भारत देश ना तुमर देश को भारत संविधान 25 संविधान 25 रु 28 पद कोन लेखा अछि କାରଣ ମୁଁ ଏ ଲାଇନରେ ଅଛି କାମ କରୁଛି ତୁ କାମ କର ତୋର ଡାକ ଯାହାକୁ ଡାକିବା କଥା ଡାକ ପଚାର एटा का विरुद्ध रे जाउछु जानछु ऊपर वाला ସେ କି ବାଳ ମୁଣ୍ଡି एका थरे पैरालिस कर दबा ऊपर वाला मु करबी कि से समय आसु समय ଦମ ଅଛି କର समय ଦମ ନାଇଁ ସେ କହୁଛନ୍ତି କରିବେ ମୁଁ କାଇଁ କରିବି? ତ ଲର୍ଡ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଅଶେଷ ନ୍ୟୁଜ୍ ଟିଭିରେ। ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଦେଖି ସାରି ଅଛନ୍ତି ସେଇ ଭିଡ଼ିଓ ହେଉଛି ଓଡ଼ିଶା କେଉଁଝରର। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ଗୃହରେ ପ୍ରଭୁଙ୍କର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ ଏକତ୍ରିତ ହୋଇ ପରମେଶ୍ୱରଙ୍କର ଆରାଧନା ଗୌରବ ପ୍ରଶଂସା କରୁଥିଲେ। ଆଉ ସେହି ସମୟରେ ଜଣେ ବିରୋଧୀ ତାଙ୍କେ କହୁଛନ୍ତି ଯେ ମୁଁ ବଜରଙ୍ଗ ଦଳର ଲୋକ ଆଉ ବଜରଙ୍ଗ ଦଳ ଯେଉଁଠି ବି ପଶିପାରିବ ଏହିପରି ତାଙ୍କେ କହୁଛନ୍ତି। ଆଉ କେମିତି ଚିଲେଇ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି ଦେଉଛନ୍ତି ଆଉ କିଏ ତୁମକୁ ପରମିସନ୍ ଦେଲା ଏହିପରି ଯୁକ୍ତିତର୍କ କରୁଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ତାଙ୍କେ ଏହିପରି ଯୁକ୍ତିତର୍କ କରୁଥିଲେ ଆଉ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ତାଙ୍କୁ ସୁନ୍ଦର ଭାବରେ ଜବାବ ଦେଇଅଛନ୍ତି, ଆପଣମାନେ ତାହା ଦେଖି ସାରିଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଯଦି ହିନ୍ଦୁମାନେ ଯଦି ପୂଜା କରୁଛନ୍ତି, ଯଦି ଅନ୍ୟ କୌଣସି ଧର୍ମର ଲୋକମାନେ ଯଦି ପ୍ରାର୍ଥନା କିମ୍ବା ପୂଜା ଯାହା ବି କରୁଛନ୍ତି ସେଠାକୁ ଯାଇ ଏହିପରି କେବେ କରନ୍ତି ନାହିଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ଆମମାନେ ଦେଖିବାକୁ ପାଉଅଛୁ ଯେ ବଜରଙ୍ଗ ଦଳର ଲୋକମାନେ ସେମାନେ କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରତ୍ୟେକ ଦିନ ତାଡ଼ନା କରୁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଯେତେବେଳେ ସେଇ ବଜରଙ୍ଗ ଦଳର ଲୋକକୁ ଖ୍ରୀଷ୍ଟିଆନ ଲୋକମାନେ କହିଲେ ଯେ ସମ୍ବିଧାନ ଆର୍ଟିକଲ 25 ତଳକୁ ପଢ଼ନ୍ତୁ କ'ଣ ଲେଖା ହେଇଛି, କିନ୍ତୁ ତାହା ମଧ୍ୟ
ସେ କହିପାରିଲା ନାହିଁ, କାହିଁକି ନା ସମ୍ବିଧାନ ବିଷୟରେ ଭଲରେ ତାଙ୍କେ ଜାଣିନାହାନ୍ତି ଆଉ ତାଙ୍କେ ଖାଲି ଚିଲ୍ଲଉଥିଲେ କିନ୍ତୁ କିଛି ମଧ୍ୟ ଜବାବ ଦେଇପାରିଲେ ନାହିଁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଅଛନ୍ତି ଯେ ଭାରତ ଦେଶରେ ବଜରଙ୍ଗ ଦଳର ଲୋକମାନେ କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘରେ ମଧ୍ୟ କୌଣସି ଜାଗାରେ ପ୍ରାର୍ଥନା ଆରାଧନା କରିବା ପାଇଁ ସେମାନେ ଦେଉନାହାନ୍ତି। ସମ୍ବିଧାନ ଆମମାନଙ୍କୁ ଅଧିକାର ଦେଉଛି ନିଜର ଧର୍ମକୁ ପ୍ରଚାର ପ୍ରସାର କରିବା, ଏହା ସମସ୍ତ ବିଷୟ ଅଛି। ତା ସହିତ ସମ୍ବିଧାନ ଆମମାନଙ୍କୁ ସମସ୍ତ ଅଧିକାର ଦେଉଅଛି, କିନ୍ତୁ ଏହି ବଜରଙ୍ଗ ଦଳର ଲୋକମାନେ ତାହା ସେମାନେ ବୁଝିପାରୁନାହାନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।